हेलो नमस्कार, मु बनी आपणकर प्रिय चैनल ओडिया ब्लॉगर बनीता चैनल को आपण मानक समस्त को स्वागत करछि। आशा करछि आपण माने समस्ते भल थिबे। आउ मोर एई वीडियो टी को आपण माने मन भरी देखिबे, कारण आज वीडियो रे मु किछि गोटे नुआ कहानी आनिछि जार ना कि केमिति अछ। कहानी बहुत बढ़िया इंटरेस्टिंग, आपण शेष जाए देखिबे, स्किप जम्मा करिबे नाही, शेष जाए देखिले ही आपण कहानीटर विषय वस्तु जापारे। आली जीत व्रतघर भिडटी पठेली आपण मैंने बहुत सारा भल पाइबा दे तो पूरा भिड करनी जहाँ सर्टकट्रे टे करी से आपण मैं उपस्थापना कली आपण मैंने भल पाइबा दे कमेंट्स देखें हृदय सहित धन्यवाद। आज मुझे गोटे कहानी आनी आपण मैंने मन दे शुणे। आदि मो कहानी भल लगे लाइक शेयर सब्सक्राइब करवा जमा भूलिबे नाही, आउ पाखरे थिबा बेल बटन को प्रेस करिबे ताकि मु जेते बेले भी मोर नोटिफिकेशन देबी आपण मानको प्रथमे मिली जिवो। आउ हाँ दर्शक बंधु, आपण माने जो माने मो चैनल रे नुआ अछंदी से माने गोटे सब्सक्राइबर कर दियंतु, सब्सक्राइब करिबा जमा भूलिबे नाही। आपण माने एमिति भल पाइबा दियंतु, मु आपण मानन पई एमिति गोटे गोटे नुआ कहानी बा गल्प ए सब नेही आसीबी। तो आउ अधिक कौन कह चलतु आज कहानीटी पढ़ी शुणी, जदि भल लगे आपण मैने आग को बढ़े तो चलतु मुझ कहानीटी पढ़ी शुणुच। कहानी ना है केमिति अछ। से कहानी विषय वस्तु मुझे कहीदे, कहानी मुख्य नायिका होंगे आनी, जे कि गोटे स्त्रीलोक स्त्रीलोक गोटे झील कहले अत्युक्ति हेबो ना, 19 वर्षर गोटे झील तार कहानी और विषय वस्तु को नहीं मुई गल्पटी सब जिनस रखी। ताल चलतु मुई गल्पटी पढ़ी आपको शुणी। झिप झिप वर्षा सुलुसुलिया पवन सांग को धीरे धीरे आनी कान पचारू थाए केमिति अछ। हठात आनीर निदटी भांगीगला, देखला कई कुआडे ना, पुणी आखि बंद कर सईगला। पुणी थरे कई धीर स्वर से पचारू थाए आनी केमिति अछ। हठात आनी उठी लाइट ऑन कला, चारिआड़े नजर बुलाइला कहीं कई कुआडे नाही। खट उपरे चारि वर्षर छोट भाई राजा सोइची, ता मुंड को हाथ में आउंसी आनिला आनी। निघड़ निदरे सोइची भाई राजा, राजा देखिबा को गुलुगुलिया भारी सुंदरिया छुआटी। आनी ता मुंड को आउंसी आखिरु दुईधार लुह झरदेला, पुणी से पुरुणा स्मृति को साउंटिबा को लगला, जोटा को से चारि वर्ष तलु पासरिबा को चेष्टा करूतिला, किंतु ए कौन पुणी से पुरुणा कथा गुड़िक सब गोटी गोटी हुई मने पड़गला। एपरि लगुए आनी को सेतेबेले 19 वर्ष। दिने कॉलेज रु आसिला बेले देखिला घरे चारि पांच जन लोक जमा होई अछंती। आनी घर को आसी बुझा चेष्टा कला जे से लोक माने किए, बुझा आगरु ता निज बापा जी कि मदुआ आ पैसा लोभी हठात आग को आसी कहवाक लगला, मु तोर बाहाघर ठीक कर सारी एमाने तते निर्बंध कर सारी चली जीवे, आउ 10 दिन पर तोर बाहाघर हेबो, जा जा तू भीतर को जा रेडी हो जा। आनी किछि बुझा आगरु तार भविष्य निर्धारण कर देतिला तार मदुआ बापा, जी कि सबुबले निजर स्वार्थपाई जहा कि भी करिपारथिला। आनी भाविला पार्टी फिटाइबो ना चुपचाप मुंड नुहे सबु कथा मानि नेबो, किंतु काहें कि मानिबो, तार भी बंचिवार अधिकार अछि, निज इच्छा रे बंचिवार मध्ये अधिकार अछि आनीर। से प्रतिवाद कला ए बाहाघर होई पारिबो नाही। बापा हठात रागी करि गोटाए बड़ ठेंगा आनी निर्घात प्रहार टिए देले, सेतिक बेले बहु हठात आग को चली आसला। से ठेंगा प्रहारटी बहु मुंडरे दूल करी बाजिला, बहु तले कचाड़ी होई पड़गला और तार प्राणवायु उड़गला। ए अवस्था देखि बापार निशा हठात छाड़गला, से भाविला मु ए कौन कली, किंतु भूल तो करी सारी, मु निजे जाए पुलिस रे एफआईआर देली। आनी निजे जाए पुलिस रे एफआईआर देला, पुलिस आसी बापा को हाथकड़ी पकाई नहींगले। मु से दिन बहुत कांदिली, जेते हेले भी से तो जन्मदाता मोर बापा, किंतु कौन करी मु भी जड़े मनीष
ନିଜ ଆଖି ଆଗରେ ନିଜ ମାଆଙ୍କୁ ମରିବା କ'ଣ ଦେଖିଥାନ୍ତି କି? ଗାଁ ସାରା ସମସ୍ତେ ମୋତେ ଛି ଛି କରିବାକୁ ଲାଗିଲେ। ନିଜ ବାପାଙ୍କୁ ଜେଲ୍ ପଠାଇଥିବାରୁ ମୁଁ ପଶ୍ଚାତାପ ଜମା କରୁନଥିଲି, କାରଣ ସେ ଦୋଷୀ ଥିଲେ। ମୁଁ ଏକେଲା ହୋଇଗଲି। ସାଙ୍ଗରେ ମୋର 4 ବର୍ଷର ଛୋଟ ଭାଇ ରାଜା। ରାଜାକୁ ଧରି ମୁଁ ଗାଁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲି। ମୋ ନିଷ୍ପତ୍ତି ଭୁଲ କି ଠିକ୍ ମୁଁ ଜାଣିନି, କିନ୍ତୁ ମୁଁ ଏମିତି ଗୋଟାଏ ଜାଗାକୁ ଆସିଲି ଯେଉଁଠିକି ମୋତେ କେହି ବି ଜାଣିନଥିଲେ। ସେ ଜାଗାରେ ମୁଁ ମୋ ନିଜ ଭାଇଟିକୁ ଧରି ଗୋଟେ ଛୋଟ ଘରେ ଭଡ଼ା ନେଇ ରହିଲି। କଷ୍ଟେ ମଷ୍ଟେ କିଛି ରୋଜଗାର କରି ଭାଇ ଓ ମୁଁ ଚଳି ଆସୁଥିଲୁ। ଜୀବନରେ ଏମିତି ଯେ ହେବ ମୁଁ କେବେ ବି ସ୍ୱପ୍ନରେ ଭାବି ନଥିଲି। କିନ୍ତୁ ନିୟତିର ଅଲଗା ନିୟମ ଥିଲା। ମୋତେ ସମସ୍ତେ ଖରାପ ନଜରରେ ଦେଖିଲେ, ସମସ୍ତେ ଟୁପୁରୁ ଟାପୁରୁ ହେଲେ ଯେ ରାଜା ମୋ ପୁଅ। ମୁଁ ଅବିବାହିତ କୁଆଁରୀ ମା, କିନ୍ତୁ ମୁଁ କ'ଣ କରିବି, କାହାକୁ କହିବି? ମୁଁ କେମିତି ବୁଝେଇବି ଯେ ମୋ ସାଙ୍ଗେ କ'ଣ କ'ଣ ଘଟିଥିଲା, ମୋର ଏ ପରିସ୍ଥିତି କେମିତି ହେଲା, ଭୁଲ କାହାର? ଏମିତି ବହୁତ ଘଟଣା ଦୁର୍ଘଟଣାକୁ ନେଇ ମୁଁ ବାଟ ଚାଲିବା ପାଇଁ ନିଷ୍ପତ୍ତି ନେଲି, ଆଉ ଚାଲିଲି ମଧ୍ୟ। ଏମିତି କେତେଦିନ ପରେ ମୋ ଜୀବନରେ ଜଣେ ସାଥୀ ଆସିଲେ। ସେ ମୋତେ ବୁଝିଲେ। ସମସ୍ତ କଥା ମୁଁ ତାକୁ ଟିକିନିଖି କରି ମୋର ଅତୀତ କଥା ତାଙ୍କ ଆଗରେ ପ୍ରକାଶ କଲି। ମୁଁ କହିଲି, ମୋର ଅତୀତ ଜାଣିଲା ପରେ ମୋତେ ଯଦି ଆପଣାଇବ ତାହେଲେ ଠିକ୍, କିନ୍ତୁ ମୋର ଛୋଟ ଭାଇଟିକୁ ମୁଁ ଜୀବନସାରା ମୋ ପାଖରେ ରଖିବି। ଏହି ଦୁନିଆରେ ମୋ ଛଡ଼ା ତାର ଆଉ କେହି ନାହିଁ। ସେ ହଁ ଭରି ମୋ ମୁଣ୍ଡରେ ସିନ୍ଦୁର ପିନ୍ଧାଇଲା। ମୁଁ ତାକୁ ଜୀବନସାଥୀ ରୂପେ ପାଇ ନିଜକୁ ଧନ୍ୟ ମନେ କଲି। ଏମିତି ସୁରୁଖୁରୁରେ ଆମ ଛୋଟ ଭାଇଟିକୁ ନେଇ ଆମ ସଂସାର ଚାଲିଲା। ସେ ମୋତେ ବୁଝିଲେ ଓ ମୁଁ ବି ତାଙ୍କୁ ବୁଝିଲି। ଭାଇ ରାଜା କେତେବେଳେ ଭାଇଠୁ ମୋର ପୁଅ ହୋଇସାରିଲାଣି ମୁଁ ବି ଜାଣିପାରୁନଥାଏ। ଏବେ କିଏ କେତେ ମୋତେ କହିଲେ ବି କିଛି ଲାଗେ ନାହିଁ, କାରଣ ମୋର ମନ ବୁଝିବା ପାଇଁ ମୋର ମନର ମଣିଷ ମୋ ପାଖରେ ଅଛି। ଏମିତି କେତେଦିନ ବହୁତ ହସଖୁସିରେ ଚାଲିଲା। ତାଙ୍କର ଗୋଟିଏ କଥା ସବୁବେଳେ ମୋତେ ବହୁତ ମନେ ପଡ଼େ। ସେ କଥାଟି ହେଉଛି ଯେ ସେ ସବୁବେଳେ ଘରକୁ ଆସିଲେ ପ୍ରଥମେ ଗୋଟିଏ କଥା କହିବେ, ଆଉ କେମିତି ଅଛ? ଏହି ଗୋଟିଏ ପଦଟି ମୋ ଦେହରେ ଶିହରଣ ଖେଳିଯାଏ। ତାଙ୍କରି ସେ କଥାପଦ କରେ ମୁଁ ଖୁସି ମନରେ ନାଚି ନାଚି ଘରର ସବୁ କାମ ସୁଚାରୁ ରୂପେ ତୁଲାଇ ଦିଏ। ଏହି କଥାପଦିକ ମୋ ଜୀବନର ମୋଡ଼ ବଦଳାଇ ଦେଇଥାଏ ଯେ ତୁମେ କେମିତି ଅଛ। ଏମିତି ଖୁସିର ସଂସାର ଚାଲିଥାଏ। ଦିନେ ଅକାରଣେ ଆକାଶ ଛିଣ୍ଡି ପଡ଼ିଲା ଆନିର ମୁଣ୍ଡ ଉପରେ। ହଠାତ୍ ଖବର ଆସିଲା ଯେ ତାଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଛି। କ'ଣ କରିବି, କାହାକୁ କହିବି, କେମିତି କହିବି? ମୋର ଏ ସଂସାରରେ ତ ଆଉ କେହି ନାହିଁ। ନିଜ ଛାତିକୁ ପଥର କରି ମୋତେ ବଞ୍ଚିବାକୁ ହେବ। ମୋର ଯେଉଁ ସାନ ଭାଇଟିକୁ ମଣିଷ କରିବାକୁ ପଡ଼ିବ, କାରଣ ତା'ର କେହି ବି ନାହିଁ। ମୋର ତ ସଂସାରରେ କେହି ନାହିଁ, କିନ୍ତୁ ମୁଁ ତାକୁ ଅନାଥ ହେବାକୁ ଦେବି ନାହିଁ। ମୋର ତ କେହି ନାହିଁ, କିନ୍ତୁ ତା'ର ମୁଁ ଅଛି। ହଁ ହଁ, ମୋ ସାନ ଭାଇର ମୁଁ ଅଛି। ସେ ମୋର ପୁଅ, ସେ ମୋର ପୁଅ। ତାପରେ ମୁଁ ଓ ମୋ ପୁଅ ଆମେ ଦୁଇ ପୁଣି ଏକେଲା ହୋଇଗଲୁ। ଆଉ ଥରେ ମୋତେ ସମସ୍ତେ ଟାଇଟାପରା କଲେ, କୁଆଁରୀ ମା କହିଲେ, କିନ୍ତୁ ମୁଁ ଏବେ କାହାରି କଥାକୁ ଖାତିର କଲିନି। ମୁଁ ଦୃଢ଼ ମନା ହୋଇସାରିଥିଲି, ହଁ ହଁ ମୁଁ ମା, କିନ୍ତୁ କୁଆଁରୀ ମା ନୁହେଁ। ସେତିକିବେଳେ ହଠାତ୍ ରାଜା ଉଠି ପଡ଼ିଲା। ସେ ବି ମୋତେ ମା ମା ଡାକିଲାଣି। ମୁଁ ତା ମୁଣ୍ଡକୁ ଆଉଁସି ତାକୁ ପୁଣି ଶୁଆଇଦେଲି। ମୋର ବି ଆଖିପତା ପଡ଼ିଯାଉଥାଏ। ପୁଣି କିଏ ଆସି କହୁଥାଏ, ତୁମେ କେମିତି ଅଛ? ପୁଣି ମୋ କାନରେ କେହି ଜଣେ କହିଦେଉଥାଏ, ତୁମେ କେମିତି ଅଛ? ମୋର ନିଦ ହଠାତ୍ ଭାଙ୍ଗିଗଲା। ଘଡ଼ିକୁ ଅନାଇଲି, 5ଟା ବାଜି ସାରିଲାଣି, ସକାଳ ହୋଇସାରିଲାଣି। ଉଠି ବସିଲି, କାହିଁକି ଆଜି ତାଙ୍କ କଥା ଭାରି ମନେ ପଡ଼ୁଛି, କିନ୍ତୁ କାହିଁକି, ସେ ତ ଆଉ ଆସିବେନି। ଏ କ'ଣ, ମୋ ମନର ଭ୍ରମ ଥିଲା କି? କାନରେ ବାର ବାର ତାଙ୍କ କଥା ଶୁଭୁଥିଲା, କେମିତି ଅଛ? ସେତିବେଳେ ରାଜା ଉଠିଗଲାଣି, ମା ମା ଡାକ ଦେଲାଣି। ମୁଁ ତାର ମା ଡାକରେ କେବେଠାରୁ ମାତୃତ୍ୱ ଲାଭ କରିସାରିଲିଣି। ଏବେ ମୋତେ କିଏ କୁଆଁରୀ ମା କହୁ କିମ୍ବା ମା କହୁ, ମୋର କିଛି ବି ଫରକ ପଡ଼େ ନାହିଁ, କାରଣ ମୁଁ ମା। ହଁ ହଁ ମୁଁ ମା, ହଁ ହଁ ମୁଁ ମା। ସେତିକିବେଳେ ରାଜା ଉଠି ପଡ଼ିଲା, ମୋ କାନ୍ଧରେ ଝୁଲି ଯାଇ କହୁଥାଏ, ମା ତୁମକୁ ଆଜି କ'ଣ ହୋଇଛି? ତୁମେ ଖାଲି ମୁଁ ମା, ହଁ ହଁ ମୁଁ ମା, ଏମିତି କାହିଁକି କହୁଛ? ମୁଁ ମା ଏମିତି କାହିଁକି କହୁଛ? ତୁମେ ମୋ ମା, ହଁ ହଁ ତୁମେ ମୋ ମା, ତୁମେ ମୁଁ ମା ନୁହେଁ, ତୁମେ ମୋ ମା। ପୁଅକୁ ଛାତିରେ ଜାବୁଡ଼ି ଧରି 2 ଟୋପା ଲୁହ ଗଡ଼ାଇଛନ୍ତି ଆନି।
ସେହି ଲୁହ ଖୁସିର ଲୁହ ମାତୃତ୍ୱର ଲୁହ କହିଛନ୍ତି ସେ ନିଜକୁ ନିଜେ ଆନି ତୁମେ କିପରି ଅଛ ପୁଣି ଥରେ ତାଙ୍କ କାନରେ ସେହି ଶବ୍ଦଟି ବାଜି ଯାଇଛି ଆନି ସେହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଛନ୍ତି ତୁମେ ପଚାରୁଥିଲ ନା ତୁମେ କେମିତି ଅଛ ହଁ ହଁ ମୁଁ ଭଲରେ ଅଛି ହଁ ହଁ ମୁଁ ଭଲରେ ଅଛି ହଁ ହଁ ମୁଁ ଭଲରେ ଅଛି ଦର୍ଶକ ବନ୍ଧୁ ଏ କାହାଣୀଟି ଏଠାରେ ସମାପ୍ତ ହେଲା ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିବ ଆପଣମାନେ ପୁରା ଶୁଣିବେ ପୁରା ଶୁଣିଲେ ହିଁ ଆପଣଙ୍କୁ କାହାଣୀଟି ଭାରି ଭଲ ଲାଗିବ ଆଉ ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ବକ୍ସରେ ଯିବେ ମୋତେ କମେଣ୍ଟସରେ ଜଣାଇବେ ଆଉ ଦର୍ଶକ ବନ୍ଧୁ ମୁଁ କହିଥିଲି ମୋତେ ମେଲ୍ରେ ବି କଣ୍ଟାକ୍ଟ କରିପାରିବେ ଆପଣଙ୍କର କିଛି ସ୍ମୃତି ଅନୁଭୂତି ଅଛି ମୋତେ ଜଣାଇପାରିବେ ମୋର ମେଲ୍ ଆଇ ଡ଼ି ମୁଁ ଆପଣଙ୍କୁ କହିଥିଲି ଆଉଥରେ ବି ଏବେ କହିଦେଉଛି ଓଡ଼ିଆ ବ୍ଲଗର୍ ବନିତା @gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ କରିପାରିବେ ଆଉ ମୋତେ ଫେସବୁକ୍ରେ ଫଲୋ କରିପାରିବେ ଇନଷ୍ଟାଗ୍ରାମ୍ରେ ଫଲୋ କରିପାରିବେ ଆଉ ଏମିତି ମୋର କାହାଣୀ ଗଳ୍ପ ସବୁ ଦେଖୁଥାନ୍ତୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ କବିତା ଲେଖି ଆଣିବି ଭାବୁଛି ଆପଣମାନଙ୍କୁ ଏଇ ଗଳ୍ପଟି ମୋର ଭଲ ଲାଗିଥିବ ତାହେଲେ ଆପଣମାନେ ଯଦି ଭଲ ଲାଗିଛି ମୋତେ କମେଣ୍ଟ ବକ୍ସ ଯାଇ ଯାହା କିଛି ଜଣାଇବେ ତ ଦର୍ଶକ ବନ୍ଧୁ ମୁଁ ଏବେ ରହୁଛି ରହିଲି ନମସ୍କାର।